ଆଚ୍ଛା ପିଲାମାନେ, ମୁଁ ତୁମକୁ ଆଜି ଗୋଟିଏ ଗପ କହିବି। ଗପଟିର ନାଁ ହେଲା ଦୟାଳୁ ବିଲେ। କଲିକତା ସହରରେ ତୁମ ପରି ଛୋଟ ପିଲାଟିଏ ଥିଲା। ପିଲାଦିନେ ତାଙ୍କ ବାପା ମା ତାଙ୍କୁ ଆଦରରେ ବିଲେ ବୋଲି ଡାକୁଥିଲେ। ଭିକ ମାଗିବା ପାଇଁ ତାଙ୍କ ଘର ପାଖକୁ ସବୁଦିନେ ଅନେକ ଗରିବ ଓ ଦୁଃଖୀ ଲୋକ ଆସୁଥିଲେ। ବିଲେ ସେମାନଙ୍କୁ ଦେଖି ଘରର ଫାଟକ ଖୋଲି ଦେଉଥିଲା। ଘର ପାଖକୁ ଡାକି ଯିଏ ଯାହା ମାଗିଲା ଦେଇ ଦେଉଥିଲା। ବିଲେର ଏହି ଦୟାଳୁ ଗୁଣ ଯୋଗୁଁ ଗରିବ ଲୋକମାନେ ତାଙ୍କୁ ଖୁବ୍ ଭଲ ପାଉଥିଲେ। ହେଲେ ଘରର ଦରକାରୀ ଜିନିଷଗୁଡ଼ିକୁ ବିଲେ ଦେଇ ଦେଉଥିବାରୁ ତାଙ୍କ ମା ବହୁତ ମନ ଦୁଃଖ କରୁଥିଲେ। ସେ ଭିକାରୀମାନଙ୍କୁ ଘରର ଦରକାରୀ ଜିନିଷଗୁଡ଼ିକ ନ ଦେବା ପାଇଁ ବିଲେକୁ ବୁଝାଉଥିଲେ। କିନ୍ତୁ ବିଲେ କିଛି ବୁଝୁନଥିଲା। ଦିନେ ବିଲେର ମା ବ୍ୟସ୍ତ ହୋଇ ବିଲେକୁ ଘରର ଉପର ମହଲାକୁ ଡାକିନେଲେ। ବିଲେକୁ ସେଇ ଘର ଭିତରେ ରଖି ବାହାରୁ ତାଲା ପକାଇଦେଲେ। ବିଲେ ଯେତେ ଡାକିଲା କବାଟ ଖୋଲିଲେ ନାହିଁ। କିଛି ସମୟ ପରେ ଜଣେ ଭିକାରୀ ଆସି ଭିକ ମାଗିଲା। ବିଲେ ତା ଡାକ ଶୁଣି ଝରକା ଫାଙ୍କରେ ତଳକୁ ଚାହିଁଲା। ଭିକାରୀଟି ଖଣ୍ଡେ ଚିରା ଲୁଗା ପିନ୍ଧିଥିଲା। ସେ କିଛି ଘୋଡ଼େଇ ହୋଇ ନଥିଲା। ଶୀତରେ ଥରୁଥିଲା। ଭିକାରୀଟିର କଷ୍ଟ ଦେଖି ବିଲେ ମନରେ ବହୁତ ଦୁଃଖ ହେଲା। ସେ ମାଙ୍କର ବାକ୍ସ ଖୋଲି ନୂଆ ଚାଦରଟିଏ ବାହାର କଲା। ଝରକା ପାଖରେ ଆସି ଭିକାରୀର ହାତ ପାଖକୁ ଚାଦରଟିକୁ ପକାଇଦେଲା। ଭିକାରୀଟି ବିଲେର ଦୟାଳୁ ଗୁଣ ଦେଖି ଖୁବ୍ ଖୁସି ହେଲା। ଚାଦରଟିକୁ ଘୋଡ଼ାଇ ହୋଇ ମନ ଖୁସିରେ ଚାଲିଗଲା। ଏହି ଦୟାଳୁ ପିଲାଟି ବଡ଼ ହୋଇ ସ୍ୱାମୀ ବିବେକାନନ୍ଦ ଭାବରେ ପରିଚିତ ହେଲା। ପିଲାମାନେ, ବିବେକାନନ୍ଦ ବଡ଼ ହୋଇ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗ ଦେଇ ଆମ ସନାତନ ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରାଇଥିଲେ। ସେ ଆମ ଦେଶ ଓ ଜାତିର ଗର୍ବ ଓ ଗୌରବ। ସେ ଜଣେ ଯଶସ୍ୱୀ ସନ୍ନ୍ୟାସୀ। ସେ ଭାରତବର୍ଷକୁ ସାରା ବିଶ୍ୱରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଯାଇଛନ୍ତି। ଆମେ ସମସ୍ତେ ବଡ଼ ହୋଇ ଠିକ୍ ତାଙ୍କରି ଭଳି ଦେଶ ଓ ଜାତିର ଟେକ ରଖିବା।